ୱିକିପିଡ଼ିଆ ବାବଦରେ ୱିକିପିଡ଼ିଆ ବିଷୟରେ କିପରି ଆପଣ ଜାଣିବାକୁ ପାଇଲେ? ପ୍ରଥମେ ସୋସିଆଲ ନେଟୱାର୍କିଂ ଫେସବୁକ୍ ଜରିଆରେ ୱିକିପିଡ଼ିଆ ମାଧ୍ୟମରେ ପ୍ରବେଶ କରିଛି। ୱିକିପିଡ଼ିଆରେ ଅବଦାନ କରିବା କେତେ ଦିନ ହେଲା ଆପଣ ଅବଦାନ କରୁଛନ୍ତି? 3-4 ମାସ ହେଲା। ମୋତେ ବହୁତ ଖୁସି ଲାଗୁଛି ନିଜ ଭାଷା ପ୍ରତି, ମାନେ ଯାହା ମୋର ପ୍ରଥମରୁ ଛୁଆବେଳରୁ ଇଚ୍ଛା ଥିଲା ଗୋଟେ ଲେଖିବା ଓଡ଼ିଆ ଭାଷା ପ୍ରତି, ସେଇଟା ମୁଁ ୱିକିପିଡ଼ିଆରେ ଲେଖୁଛି, ମୋତେ ବହୁତ ଖୁସି ଲାଗୁଛି। ୱିକିପିଡ଼ିଆରେ କ'ଣ କ'ଣ ଭଲ ଲାଗିଲା? ସବୁକିଛି, ୱିକିପିଡ଼ିଆରେ ସବୁକିଛି ଭଲ ଲାଗେ। ୱିକିପିଡ଼ିଆରେ କ'ଣ କଲେ ଆଉ ଭଲ ହେଇପାରିବ? ସମସ୍ତଙ୍କ ସହଯୋଗ ଦରକାର, ଆମ ଓଡ଼ିଆ ଭାଷା ଯେମିତି ସମୃଦ୍ଧି ହେବ ତା ପ୍ରତି ସମସ୍ତଙ୍କ ମାନେ ଗୋଟେ ସହଯୋଗ ରହିଲେ ସେଇଟା ଖୁସି ଲାଗିବ। ଆଚ୍ଛା, ଆଉ କ'ଣ କଲେ ଏହାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ହେବ ବା ଅଧିକ ପ୍ରଚାର ପ୍ରସାର ଲୋକଙ୍କ ପାଖରେ ପହଞ୍ଚିବା ଦରକାର? ଅଧିକରୁ ଅଧିକ ପ୍ରଚାର ପ୍ରସାର ଲୋକଙ୍କ ନଜରକୁ ଆସିଲେ ମାନେ ନିଶ୍ଚିତ ଭାବରେ ସମୃଦ୍ଧି ହେଇପାରିବ। ଆଚ୍ଛା, ଏହାର ପ୍ରଚାର ପାଇଁ ଆପଣ କିଛି ଉଦ୍ୟମ କରିଛନ୍ତି କି? ହଁ, ମୁଁ ମୋ ତ ନିଜ ବ୍ୟକ୍ତିଗତ କରିଛି, କିନ୍ତୁ ସମସ୍ତେ ସହଯୋଗ କଲେ ସେଟା ଆହୁରି ଭଲ ହୁଅନ୍ତା। ଆଉ ପୂର୍ବରୁ କେବେ କର୍ମଶାଳା କିମ୍ବା ମେଳନରେ ଯୋଗ ଦେଇଛନ୍ତି? ଦେଇନି। ଇଚ୍ଛା ଅଛି ଭବିଷ୍ୟତରେ କେବେ ଦେବାକୁ? କେଉଁଠି ହେଲେ ନିଶ୍ଚୟ ଯୋଗ ଦେବି। ଠିକ୍ ଅଛି, ଧନ୍ୟବାଦ। ଧନ୍ୟବାଦ।